କୈଳାସ ପର୍ବତରେ କ'ଣ ରହିଛି ରହସ୍ୟ? କାହିଁକି ଏହି ପର୍ବତ ଉପରକୁ କେହି ଚଢ଼ି ପାରୁନାହାନ୍ତି? ଭଗବାନ ଶିବ କୈଳାସ ପର୍ବତ ଭିତରେ କ'ଣ ରହିଛି ସମ୍ପର୍କ? କାହିଁ କୌଣସି ପର୍ବତ ଆରୋହୀ ଏହି ପର୍ବତକୁ ଚଢ଼ି ପାରୁନାହାନ୍ତି? କୈଳାସ ପର୍ବତ ବା କୈଳାସଗିରି ଆପଣମାନେ ତ ଜାଣିଥିବେ, ତିବ୍ବତ ଅଞ୍ଚଳରେ ଏହି ପବିତ୍ର କୈଳାସ ପର୍ବତ ଅବସ୍ଥିତ, ଯାହା ସମୁଦ୍ର ପତନ ଠାରୁ କୈଳାସ ପର୍ବତର ଉଚ୍ଚତା 21,778 ଫୁଟ। ହିନ୍ଦୁ, ବୌଦ୍ଧ ଓ ଜୈନ ଧର୍ମର ଲୋକ କୈଳାସ ପର୍ବତକୁ ଅତି ପବିତ୍ର ସ୍ଥାନ ବୋଲି ବିଶ୍ୱାସ କରିଥାନ୍ତି। କୈଳାସ ପର୍ବତ ଉପରେ ମହାଦେବ ଶିବ ନିଜର ପତ୍ନୀ ତଥା ପାର୍ବତୀ, ଦୁଇ ପୁତ୍ର ଗଣେଶ, କାର୍ତ୍ତିକଙ୍କ ସହ ବାସ କରନ୍ତି ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ କରିଥାନ୍ତି। ରୁଷର ଜଣାଶୁଣା ପର୍ବତାରୋହୀ ଏହି କୈଳାସ ପର୍ବତ ଉପରେ ଚଢ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳେ ସେ କହିବା ଅନୁସାରେ ଚଢ଼ୁଥିବା ସମୟରେ ହୃଦୟର ସ୍ପନ୍ଦନ ହଠାତ୍ ବଢ଼ିବାରେ ଲାଗିଲା, ଆଉ ମନରେ ଅଜବ ଡର ଆସିଥିଲା ତାଙ୍କର। ଆଉ ପାଦେ ବଢ଼ିଲେ ବିପଦ ଅଛି ବୋଲି ସେମାନେ ଅଧା ବାଟରୁ ଫେରି ଆସିଥିଲେ। ହିନ୍ଦୁ ଧର୍ମରେ କୈଳାସ ପର୍ବତର ଖୁବ୍ ମହତ୍ତ୍ୱ ରହିଛି। କୁହାଯାଏ ଭଗବାନ ଶିବଙ୍କର ନିବାସ ସ୍ଥଳୀ ଭାବେ ମନାଯାଏ, କିନ୍ତୁ ଏହି ପର୍ବତକୁ ନେଇ ବହୁ ରହସ୍ୟ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ। ପୃଥିବୀର ସବୁଠାରୁ ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ ଉପରକୁ ପ୍ରାୟ 7,000ରୁ ଅଧିକ ଲୋକ ଚଢ଼ି ସାରିଥିବା ବେଳେ କୈଳାସ ପର୍ବତକୁ ଆଜି ଯାଏ କେହି ଛୁଇଁ ପାରିନାହାନ୍ତି। ଯେବେକି ଏଭରେଷ୍ଟର ଉଚ୍ଚତା ଠାରୁ କୈଳାସର ଉଚ୍ଚତା ପ୍ରାୟ 2,000 ମିଟର କମ୍। କେଉଁ କାଳରୁ ଏ ପର୍ବତକୁ ନେଇ ଅନେକ କାହାଣୀ ଶୁଣିବାକୁ ମିଳେ। ହିମାଳୟ ପର୍ବତମାଳାରେ ଅବସ୍ଥିତ କୈଳାସ ପର୍ବତ ଆଜି ବିଜ୍ଞାନ ଯୁଗରେ ମଧ୍ୟ ଏକ ରହସ୍ୟ ହୋଇ ରହିଯାଇଛି, କାରଣ କୌଣସି ଲୋକ ଆଜି ପର୍ଯ୍ୟନ୍ତ କୈଳାସ ପର୍ବତ ଶିଖରରେ ପହଞ୍ଚିବାକୁ ସକ୍ଷମ ହୋଇନାହାନ୍ତି। କୁହାଯାଏ ସେଠାରେ ଭଗବାନଙ୍କର ମହାଦେବ ଶିବ ପ୍ରତ୍ୟକ୍ଷ ଭାବେ ବାସ କରୁଥିବାରୁ ଏଠାକୁ କୌଣସି ବ୍ୟକ୍ତି ଜୀବିତ ଅବସ୍ଥାରେ ଆସିପାରିନାହାନ୍ତି। ମଣିଷର ମୃତ୍ୟୁ ପରେ ବା ଯେଉଁ ବ୍ୟକ୍ତି ନିଜ ଜୀବନ କାଳ ଭିତରେ କୌଣସି ପାପ କାମ ନ କରିଥାଏ, ସେ ହିଁ କେବଳ ଏହାର ଶିଖରରେ ପହଞ୍ଚି ପାରିଥାଏ। କୁହାଯାଏ ମଧ୍ୟ ଏହି ପବିତ୍ର ପର୍ବତକୁ ଚଢ଼ିବାକୁ ଯେଉଁ ବ୍ୟକ୍ତି ଚେଷ୍ଟା କରେ, ତାର ନିଜର ଦୃଷ୍ଟିଶକ୍ତି ହରାଇ ବସେ। ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜଣେ ପର୍ବତାରୋହୀ ନିଜ ବହିରେ ଲେଖିଥିଲେ କି ଏହି ପର୍ବତ ଉପରେ ମଣିଷ ଶରୀର, କେଶ, ନଖ ଖୁବ୍ ଶୀଘ୍ର ତୀବ୍ର ଗତିରେ ବଢ଼ିବାକୁ ଲାଗିଥାଏ, ଆଉ ମଧ୍ୟ ପର୍ବତରେ ଅଧିକ ମାତ୍ରାରେ ରେଡ଼ିଓ ଆକ୍ଟିଭ ରହିଥାଏ। କୁହାଯାଏ ଯେ ସୂର୍ଯ୍ୟ ଅସ୍ତ ହେବା ବେଳେ ଏହି ପର୍ବତର ଏକ ଛାୟାରେ ହିନ୍ଦୁ ଧର୍ମର ପ୍ରତୀକ ସ୍ୱସ୍ତିକ ଆକାରର ସୃଷ୍ଟି ହୋଇଥାଏ। ସ୍ୱସ୍ତିକ କୁହାଯାଏ ହିନ୍ଦୁ ମଧ୍ୟରେ ଏକ ଶୁଭ ସଂକେତ ବୋଧେ ଜଣାଯାଏ। କୈଳାସ, ମାନସରୋବର ଏବଂ ରାକ୍ଷସତାଲ। ମାନସରୋବର ଗୋଲାକାର ଆକୃତି ଅଛି, ଯାହା ସୂର୍ଯ୍ୟଙ୍କ ପରି, ଏବଂ ରାକ୍ଷସତାଲ ଚନ୍ଦ୍ରଗ୍ରହଣର ରୂପ ନେଇଥାଏ। ଦୁଇଟି ହ୍ରଦ ଯଥାକ୍ରମେ ସକାରାତ୍ମକ ଏବଂ ନକାରାତ୍ମକ ଶକ୍ତିକୁ ପ୍ରତିନିଧିତ୍ୱ କରେ। ମାନସରୋବର ଜଳ ମଧୁର ହୋଇଥିବା ବେଳେ ରାକ୍ଷସତାଲର ପାଣି ଲୁଣିଆ ହୋଇଥାଏ। ହିମାଳୟ ପର୍ବତମାଳାରେ ଅବସ୍ଥିତ କୈଳାସ ପର୍ବତର ଆକାର ଏକ ପିରାମିଡ ସଦୃଶ। ବୈଜ୍ଞାନିକମାନେ ଏହି ପର୍ବତକୁ ପୃଥିବୀର କେନ୍ଦ୍ର ବୋଲି ବିଶ୍ୱାସ କରନ୍ତି। ପୃଥିବୀର ଅକ୍ଷର ଏକ ମୁଣ୍ଡ ହେଉଛି କୈଳାସ। କୁହାଯାଏ ପୃଥିବୀର ନାଭି କେନ୍ଦ୍ର ମଧ୍ୟ କୁହାଯାଏ। ଏହି କୈଳାସର ଅନେକ ଅଲୌକିକ ଶକ୍ତି ଥିବାର ପ୍ରମାଣ ରହିଛି। ବର୍ତ୍ତମାନ ଚୀନ ଅଧୀନସ୍ଥ ପ୍ରଦେଶରେ ରହିଛି କୈଳାସ। କୈଳାସ ପର୍ବତ ନିକଟରେ ଅନେକ ସାଧୁ, ସନ୍ଥ ଓ ମହାତ୍ମା ଏବେ ବି ଜପ ତପ କରୁଥିବାର ବିଶ୍ୱାସ କରାଯାଏ। ଏଠାରେ ଏକ ପ୍ରକାର ଧ୍ୱନି ଶୁଣିବାକୁ ମିଳିଥାଏ। ଏଠାକାର ପବନରେ ଓମ୍ ଶବ୍ଦ ଏବଂ ଡମ୍ବୁରୁର ଶବ୍ଦ ଗୁଞ୍ଜରିତ ହୋଇଥାଏ। ତେବେ
କିଛି ବୈଜ୍ଞାନିକ ମାନେ କହିବା କଥା, ଯେତେବେଳେ ପବନ ବରଫ ପାହାଡ଼ରେ ବାଡ଼େଇ ହୋଇଥାଏ ଏବଂ ବରଫ ତରଳିବାକୁ ଲାଗେ, ସେତେବେଳେ ଏହି ଧ୍ୱନି ବାହାରିଥାଏ। ତେବେ ବୈଜ୍ଞାନିକ ଯାହା ବି କହୁନା କୁହନ୍ତୁ, ପୁରୁଣା ଯୁଗରୁ ଆଜି ପର୍ଯ୍ୟନ୍ତ କୈଳାସ ଏକ ରହସ୍ୟମୟ ସ୍ଥାନ ରହିଆସିଛି। ହିନ୍ଦୁମାନଙ୍କର ସହ ବୌଦ୍ଧ, ଜୈନ ଏବଂ ତିବ୍ଦତର କିଛି ସମ୍ପ୍ରଦାୟ ଲୋକ ଏହାକୁ ମଧ୍ୟ ଏକ ଦିବ୍ୟ ସ୍ଥାନ ମନେ କରନ୍ତି। ଆପଣ ତ ଜାଣିଲେ କୈଳାସ ପର୍ବତ ବିଷୟରେ, ଭଗବାନ ଶିବଙ୍କ ବିଷୟରେ। ତ ଭିଡ଼ିଓଟା କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଏଇ ଚ୍ୟାନେଲକୁ। ତ ରହିଲି।